ନମସ୍କାର, ଆପଣମାନଙ୍କୁ କୁମକୁମ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚିକେନ୍ କରିର ରେସିପି ନେଇ ଆସିଛି, ଯାହାକୁ ଗରମ ଭାତ, ରୁଟି, ନାନରେ ବି ଖାଇପାରିବେ। ତାହେଲେ ଚାଲନ୍ତୁ, ଆଜି ରେସିପିଟି ଆରମ୍ଭ କରିବା। ମୁଁ ଏଠି ଭଲ ଭାବରେ ମାଂସକୁ ନେଇ ଧୋଇ ନେଇଛି। ତାପରେ 2ଟା ଆଳୁ, ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ଟମାଟୋ ବି ନେଇଯାଇଛି। ତେଲକୁ ଗରମ କରିନେବା ଭଲ ଭାବରେ ଗ୍ୟାସ୍ରେ ବସେଇକି। 2 ଟେବୁଲ୍ ସ୍ପୁନ୍ ତେଲ ବି ନେଇଛି। ତାପରେ ଆଳୁକୁ ଭଲ ଭାବରେ ଭାଜି ନେବା। କଭର୍ କରି ଭଲକି ଭାଜି ନେବା। ଏବେ ଆଳୁ ଗୋଟେ ପାଖ ଭାଜି ହେଇଗଲାଣି। ଭାଜିଗଲା ପରେ ପ୍ଲେଟ୍ରେ ଏବେ ସମସ୍ତ ଆଳୁ ଭାଜକୁ କାଢ଼ି ନେଇଛି। ଆଉ ଥରେ ସେଇ କଢ଼ାରେ ଅଳ୍ପ ତେଲ ଦେଇ 100 ml ତେଲ ନେଇଛି ଏବଂ ପିଆଜକୁ ଦେଇ ଭଲକି ଭାଜି ନେଇଛି। ଭଲ ଭାବରେ ଭାଜି ନେବା ପିଆଜ ପେଷ୍ଟକୁ। ଭାଜିଗଲା ପରେ ପିଆଜରୁ ଭଲ ଭାବରେ ମସଲାର ଗନ୍ଧ ବାହାରିଗଲା ପରେ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଭଲ ଭାବରେ ତଳ ଉପର କରି ଅଦା ରସୁଣ ପେଷ୍ଟ ସାଙ୍ଗରେ ପିଆଜକୁ ମିଶାଇ ନେବା। ସାଇଡ଼୍ ସାଇଡ଼୍ରୁ ତେଲ ବାହାରି ଆସିଲାଣି। ଏବେ ତେଜପତ୍ରକୁ ସାମାନ୍ୟ ଛିଡ଼େଇକି ମିଶାଇ ନେବା, ଯାହାକି ଭଲ ବାସ୍ନା ଆସିବ। ଏବେ 4ଟି ଗୁଜୁରାତି ଆଉ ଡାଳଚିନିକୁ ମଧ୍ୟ ଛେଞ୍ଚିକି ଭଲକି ମିଶାଇ ନେଇଛି। ଏବେ ଗୋଟେ ବଡ଼ ଟମାଟୋ ଚପ୍ କରିକି ମସଲାରେ ମିଶାଇ ନେବା। ମସଲା ସାଙ୍ଗରେ ଭଲକି ଟମାଟୋକୁ ମିଶାଇ ନେଇ ସାରିଲା ପରେ ଏବେ ସାମାନ୍ୟ ମସଲାକୁ କଷି ନେବା। ଏବେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ତାପରେ 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଲୁଣ। ଆଗେ ବି ଆଳୁ ସାଙ୍ଗରେ ଭାଜିଲା ବେଳେ ଲୁଣ ଦିଆହେଇଥିଲା, ତେଣୁ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ପିଆଜ ରସୁଣ ସାଙ୍ଗରେ ସବୁ ମସଲାକୁ ମିଶାଇ ନେବା। ଯେତେବେଳେ ଭଲକି ମସଲା କଷି ଆସିବ, ଚିକେନ୍ ତା ସାଙ୍ଗରେ ମିଶାଇ ନେବା। ଭଲ ଭାବରେ ମସଲା ସାଙ୍ଗରେ ଆଳୁ, ମାଂସକୁ ମିଶାଇ ନେବା। ଭଲକି ମସଲା କଷି ହେବା ପର୍ଯ୍ୟନ୍ତ କଭର୍ କରିକି 10 ମିନିଟ୍ ରଖିଦେବା। ଗ୍ୟାସ୍ର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ମସଲା କଷି ଆସିଲାଣି। 1 କପ୍ ପାଣି ଦେଇକି ମସଲା ସାଙ୍ଗରେ ମିଶାଇ ନେବା। ପାଣି ମିଶାଇଲା ପରେ ଆଉ ଟିକେ ଦରକାର ପଡ଼େ, ତାହେଲେ ହାଫ୍ କପ୍ ପାଣି ମୁଁ ମିଶାଇ ନେଇଛି। ସମୁଦାୟ ମୁଁ ଦେଢ଼ କପ୍ ପାଖାପାଖି ପାଣି ଦେଇଛି। ସିଝିବା ପାଇଁକି 15 ମିନିଟ୍ କଭର୍ କରି ରଖିଦେବା। ଗ୍ୟାସ୍ର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କଭର୍ ଖୋଲି ଏବେ ଦେଖିବା, ମାଂସ ଆଳୁ ମଧ୍ୟ ସିଝି ଆସିଲାଣି। ଏବେ ଆମେ ଗୋଟେ ବାଉଲରେ ସବୁ ମାଂସକୁ ସର୍ଭ କରିବା। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାକି ନେକ୍ସଟ ଟାଇମ୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଇନଗ୍ରିଡ଼ିଏଣ୍ଟସର ଫୁଲ୍ ଡିଟେଲ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆପଣମାନେ ମୋତେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ଧନ୍ୟବାଦ।